ରାଜ୍ୟର 852 ଜିଲ୍ଲା ପରିଷଦ ଜୋନ୍ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ଜିଲ୍ଲା ପରିଷଦ ମୈଦାନରେ ଲଢ଼ିବେ ମୋଟ 3407 ଜଣ ପ୍ରାର୍ଥୀ। ବିଜେଡିର 851 ଜଣ ପ୍ରାର୍ଥୀ ମୈଦାନରେ ଥିବାବେଳେ ବିଜେପିର 848 ଏବଂ କଂଗ୍ରେସର 836 ଜଣ ପ୍ରାର୍ଥୀ ନିର୍ବାଚନୀ ମୈଦାନରେ ଅଛନ୍ତି। ସେହିଭଳି ବିଏସ୍ପି 169, ସିପିଆଇ 38 ଏବଂ ସିପିଆଇଏମ୍ରୁ ଲଢ଼ୁଛନ୍ତି 72 ଜଣ ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନରେ ଆମ୍ ଆଦମୀ ପାର୍ଟିରୁ 32 ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଅଛନ୍ତି 47 ଜଣ ପ୍ରାର୍ଥୀ। ଏଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି 298 ଜଣ। ସେହିଭଳି ଅନ୍ୟାନ୍ୟ ଦଳରୁ ଲଢ଼ୁଛନ୍ତି 226 ଜଣ ପ୍ରାର୍ଥୀ। ରାଜ୍ୟର 852 ଜିଲ୍ଲା ପରିଷଦ ଜୋନ୍ ପାଇଁ ଆସିଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ଜିଲ୍ଲା ପରିଷଦ ମୈଦାନରେ ଲଢ଼ିବେ ମୋଟ 3407 ଜଣ ପ୍ରାର୍ଥୀ। ବିଜେଡିର 851 ଜଣ ପ୍ରାର୍ଥୀ ନିର୍ବାଚନୀ ମୈଦାନରେ ଥିବାବେଳେ ବିଜେପିର 848 ଏବଂ କଂଗ୍ରେସରୁ ଅଛନ୍ତି 836 ଜଣ ପ୍ରାର୍ଥୀ। ସେହିଭଳି ବିଏସ୍ପିରୁ 169 ଏବଂ ସିପିଆଇରୁ 38, ସିପିଆଇଏମ୍ରୁ ଲଢ଼ୁଛନ୍ତି 72 ଜଣ ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନରେ ଆମ୍ ଆଦମୀ ପାର୍ଟିରୁ 32, ଜେଏମ୍ଏମ୍ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଅଛନ୍ତି 47 ପ୍ରାର୍ଥୀ। ସେହିଭଳି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନୀ ମୈଦାନରେ ଅବତୀର୍ଣ୍ଣ ହୋଇଛନ୍ତି 298 ଜଣ ଏବଂ ଅନ୍ୟାନ୍ୟ ଦଳରୁ ଲଢ଼ୁଛନ୍ତି 226 ଜଣ ପ୍ରାର୍ଥୀ।